ଦିନକୁ ଦିନ ରାଜ୍ୟରେ 500 ମୁହାଁ ହେଲାଣି କରୋନା ସଂକ୍ରମଣ। ଆଉ ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ୍ ୱାର୍ଡରେ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏସ୍ସିବି ମେଡିକାଲରେ 75ଟି କରୋନା ବେଡ୍ ରହିଥିବା ବେଳେ 23ଟି ଆଇସିୟୁ ବେଡ୍ ରହିଛି। ଆଗକୁ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି 250 ବେଡ୍କୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏସ୍ସିବିରେ 31 ଜଣ କରୋନା ରୋଗୀ ଚିକିତ୍ସାଧୀନ ହେଉଛନ୍ତି। ଓଡ଼ିଶାରେ କରୋନାର ଭୟଙ୍କର ସ୍ଥିତି ନଥିଲେ ବି ଅମାନିଆ ଲୋକଙ୍କ ପାଇଁ କୌଣସି ମତେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେଣୁ କରୋନାର ପ୍ରତିକାର ପାଇଁ ସାନିଟାଇଜର, ହ୍ୟାଣ୍ଡୱାଶ, ମାସ୍କ ଓ ସାମାଜିକ ଦୂରତା ଉପରେ ଲୋକେ ଅଧିକ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର ଭୁବନାନନ୍ଦ ମହାରଣା। ବର୍ତ୍ତମାନ ଆଜିର ଡେଟ୍ରେ ଆମ ପାଖରେ ଅଛନ୍ତି 31 ଜଣ ପେସେଣ୍ଟ। ଯେହେତୁ କି କରୋନା ସଂଖ୍ୟା ବର୍ତ୍ତମାନ ବଢ଼ିଲାଣି, ଆମେ ବର୍ତ୍ତମାନ 250 ବେଡ୍ ପାଇଁ ପ୍ରସ୍ତୁତି ଅଛୁ। ଯଦି ବର୍ତ୍ତମାନ ସଂଖ୍ୟା ଆହୁରି ବଢ଼େ, ଆମର ଯେଉଁ 500 ବେଡେଡ୍ ଆମର କୋଭିଡ୍ ହସ୍ପିଟାଲ ହୋଇଥିଲା ସେଇଟା ନିଶ୍ଚିତ ଭାବରେ ରିଓପନ୍ ହେବ ଏବଂ ଆଇସିୟୁ ସଂଖ୍ୟା ମଧ୍ୟ ବଢ଼ିବ। ବର୍ତ୍ତମାନ ଯେହେତୁ କି କୋଭିଡ୍ ସଂଖ୍ୟା ବଢ଼ିଛି, ଓଡ଼ିଶାରେ ସ୍ଥିତି ଏତେ ଉଦ୍ବେଗଜନକ ନୁହେଁ, କିନ୍ତୁ କୌଣସି ମୁହୂର୍ତ୍ତରେ ବି ଓଡ଼ିଶାର ସ୍ଥିତି ବିଗିଡ଼ିପାରେ। ବର୍ତ୍ତମାନ ଆମେମାନେ ନିଶ୍ଚିତ ଭାବରେ ସରକାରଙ୍କର ରୁଲ୍ଟା ମାନିବା, ଭ୍ୟାକ୍ସିନ୍ ନେବା, ତାହେଲେ କୋଭିଡ୍ରୁ ଆମେ ମୁକ୍ତି ପାଇବା। ଏ ହେଉଛି କଟକ ଏସ୍ସିବି ସ୍ଥିତ କୋଭିଡ୍ ଟିକାକରଣ କେନ୍ଦ୍ରର ଦୃଶ୍ୟ। ପ୍ରତିଦିନ ସକାଳ 9ଟାରୁ ଏଠାରେ ଟିକାକରଣ କାର୍ଯ୍ୟ ଆରମ୍ଭ ହେଉଥିବା ବେଳେ ଏହାର ଯଥେଷ୍ଟ ପୂର୍ବରୁ ଲୋକେ ଏଠାରେ ପହଞ୍ଚି ଯାଉଛନ୍ତି। ଆଗରୁ ସର୍ବସାଧାରଣ ବର୍ଗରେ କେବଳ 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକା ଦିଆଯାଉଥିବା ବେଳେ ଏପ୍ରିଲ୍ 1ରୁ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକା ଦିଆଯାଉଛି। ତେବେ ପୂର୍ବରୁ ଟିକା ନେବା ପାଇଁ ପଛଘୁଞ୍ଚା ଦେଉଥିବା ଲୋକେ ଏବେ ଟିକା ନେବା ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ବିଶେଷ କରି 45 ବର୍ଷରୁ ଅଧିକ ବର୍ଗର ଲୋକେ ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆମେ ଆଗ୍ରହ ସହକାରେ ଅପେକ୍ଷା କରିଥିଲୁ କେବେ ଆମ ପାଳି ଆସିବ ଏବଂ ଆମେ ଟିକା ନେବୁ, କାହିଁକିନା ଆର ଗୋଟିଏ କରୋନାକୁ ପ୍ରତିହତ କରିବା ପାଇଁ କେବଳ ଟିକା ହିଁ ଗୋଟିଏ ମାଧ୍ୟମ, ବାକି ସତର୍କତା ଅବଲମ୍ବନ କରିବେ ଆପଣ ନା। ଟିକା ନେଲା ପରେ ମଧ୍ୟ ସରକାରଙ୍କର ଦ୍ୱାରା ପ୍ରଚଳିତ ମାସ୍କ, ସାନିଟାଇଜେସନ୍ ଏହି ସବୁ ଯାକ ମଧ୍ୟ ଆମେ ୟୁଜ୍ କରିବୁ। ଆମର ତ ଏଠି ସକାଳ 9:00 AM ଆରମ୍ଭ ହୋଇଯାଉଛି, ସନ୍ଧ୍ୟା 6ଟା ଯାକେ ସକାଳୁ ଆମେ ଏପର୍ଯ୍ୟନ୍ତ 200+ ଲୋକଙ୍କୁ ଟିକାକରଣ ଦେଇସାରିଲୁଣୁ। ଇନଫ୍ୟାକ୍ଟ 45 ଉପରକୁ ବହୁତ ଲୋକ ଆସିକି ଏଠି ନେଉଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ୱିଥ୍ କୋମର୍ବିଡ଼ିଟିଜ୍ ଯାହାର ଥିବ କିମ୍ବା କୋମର୍ବିଡ଼ିଟିଜ୍ ନଥିଲେ ବି ବହୁତ ଲୋକ ଆସିକି ଦେଖାଉଛି। ଏବେ ଦେଖାଯାଉଛି ଲେଡ଼ିଜ୍ମାନଙ୍କ ସଂଖ୍ୟା ଆଜି ସକାଳେ ବହୁତ ଜଣ ଆସିଛନ୍ତି, ସ୍ତ୍ରୀ ଲୋକମାନେ, ଆଉ ଲୋକମାନେ ପୁରା ଜାଗ୍ରତ ହୋଇଗଲେଣି ଦ୍ୟାଟ୍ ଆମକୁ ଟିକା ନିହାତି ଦରକାର। ବଟ୍ ଇନ୍ ସ୍ପାଇଟ୍ ଅଫ୍ ଦିସ୍ ଭ୍ୟାକ୍ସିନେସନ୍ ଆମେ ତାଙ୍କୁ ଏଇଠି ପୁରା ବୁଝାଉଛୁ, ତା ଛଡ଼ା ଭ୍ୟାକ୍ସିନେସନ୍ ଛଡ଼ା ତୁମେ ମାସ୍କ ପିନ୍ଧିବ କଣ୍ଟିନ୍ୟୁଅସ୍ଲି, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଆଉ ହ୍ୟାଣ୍ଡ ସାନିଟାଇଜେସନ୍ କରିବା ପାଇଁ, ଏଇ 3ଟା ଜିନିଷ ଯେମିତି ହେଲେ ଦରକାର। କଟକ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ମୋଟ 1.5 ଲକ୍ଷ ଡୋଜ୍ ଟିକାକରଣ ଦିଆଯାଇଥିବା ବେଳେ ପ୍ରତିଦିନ 10,000 ଲୋକଙ୍କୁ ଟିକା ପ୍ରଦାନ କରାଯାଉଛି। ଟିକା ସହ କରୋନାର ଲେଉଟାଣି ସମସ୍ତଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।